ଏହା ଏକ ନିନ୍ଦନୀୟ ଘଟଣା। ଆଇନଗତ ଦୃଷ୍ଟିରୁ ହେଲେ ଏମାନେ ଯେଉଁ ଭୁବନେଶ୍ୱରରେ ଏମାନେ ଯେଉଁ ଏ ଯେଉଁ ଏ ଯେଉଁ ସରି ଆଉଥରେ ଏମାନେ ଯେଉଁ କେସ୍ଟା ଦେଇଛନ୍ତି 498A କେସ୍ଟା, ଏତେ ଶୀଘ୍ର 498A କେସ୍ଟା ଫାଇଲ୍ଟା ହେବା କଥା ନୁହଁ। କାରଣ ଆମର ଅଛି 15 ଦିନ କାଉନ୍ସିଲିଂ କରିବା ପାଇଁ। ମୁଁ ଝିଅକୁ ପଚାରୁଥିଲି, ସେ ସଖିରେ କି ମାଧ୍ୟମରେ କାଉନ୍ସିଲିଂ ହେଇନି। ତେଣୁ ଯଦି କାଉନ୍ସିଲିଂ ହେଲା ପରେ ଯାଇକି 498A ହେବା କଥା, ଏ ଯେଉଁ ତରବରିଆ ଭାବରେ ଦେଲେ, ଏହା ପଛରେ ଅନେକ କାରଣ ଅଛି। କାହିଁକିନା କାଲି ଝିଅ କହୁଥିଲା ଜଣେ MLA ଝିଅ ସେ ବାହାବେ, ଏଇଟା ଗୋଟେ ପଲିଟିକାଲାଇଜ୍ ହେଉଛି। ଗୋଟେ MLA ଝିଅ ଯେହେତୁ ବାହାବେ, ସେଠି ବହୁତ ପୁଳାଏ ପାଇବେ। ତାଙ୍କର ତ ଝିଅ ନାହିଁ, ସେ ଝିଅ ଉପରେ ଜାଣିନାହାନ୍ତି, କିନ୍ତୁ ତାଙ୍କ ମାଆ ଜଣେ ତ ଝିଅ ନା। ତେଣୁ ଗୋଟେ ଝିଅଟେ 4 ଦିନ ହେଲା ବସିଛି, ତାଙ୍କୁ କେମିତି ଦୁଃଖ ଲାଗୁନି, ତାଙ୍କୁ କେମିତି ଖରାପ ଲାଗୁନି, ତାଙ୍କ ସମ୍ମାନ କେମିତି ହାନି ହେଉନି, ମୋତେ ଲାଗୁଛି ସେ ଜଣେ ଅନସୋସିଆଲ ଲୋକ ହେଇଥିବେ।